ଭିଡ଼ିଓର ମାନେ କେମିତି କହିମି ତୁମ ଭଏସ୍ରୁ ହିଁ ଜାଣିପାରୁଥିବ, ବହୁତ ହି ଖରାପ ଲାଗୁଛି, ଏତେ ଖରାପ ଲାଗୁଛି ମାନେ ଭାବି ବି ହେଉନି। ମାନେ ମୋ ଭଏସ୍ ତୁମକୁ ଲାଗିପାରୁଥିବ ମୁଁ କେତେ ମାନେ ସ୍ୟାଡ଼୍ ଅଛି, ବହୁତ ହି ଦୁଃଖରେ ଅଛି ବହୁତ। ତ ଭାଇମାନେ ଗୋଟେ ମାନେ ବହୁତ ଦୁଃଖର କଥା ଯାହାକୁ ମାନେ ମୁଁ କେମିତି କହିମି, ତୁମେ ମାନେ ଦେଖ ହିଁ ଭିଡ଼ିଓ ଦେଖ ମାନେ କିସ ହେଲା। ସେଦିନ ଆମର ତୁମେ ଦେଖିଲ କି ଆମର ଗୋଟେ ମାନେ ଟିଭି ନଗା ହେଲା, ଟିଭି ମାନେ ଟାଟା ସ୍କାଏ ଗୋଟେ ନଗା ହେଇଥିଲା, ବାକି ଟିଭି ଚାଲିଥିଲା। ବାକି ଟିଭି ଚାଲିତେ ଚାଲିତେ ଏତେ ଜୋର ଯେ ବର୍ଷା ହେଲା ସବୁ ଆପେ କେମିତି ସବୁ ମାନେ ତା ଟିଭିଟା ଖରାପ ହେଇଯାଇଛି, ପୋଡ଼ିଯାଇଛି। କି ଏତେ ଟେନସନ୍ ଲାଗୁଛୁ ମାନେ ଭାବି ବି ହେଉନି, ମାନେ ବହୁତ ଖରାପ ଲାଗୁଛି ଭାଇ। ଆମରି ସାଙ୍ଗରେ କେନ ଏମିତି ହେଉଛି। ଏକ ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଫିର୍ ଉପରେ ସେମାନେ ଏତେ ସାରା ୱାର୍ଡ଼େନ୍। ଦେଖ ଏଇ ଟିଭିଟା ମାନେ ଏମିତି ଖରାପ ହେଇଯାଇଛି, ଭିଡ଼ିଓରେ ଯେମିତି ତୁମେ ଦେଖିଛ। ତ ତାକୁ ସଜାଇବା ନେଇକି ଗୋଟେ ମିସ୍ତ୍ରୀକି ଡକା ହେଇଛି। ଦେଖାଯାଉ, ମୋତେ ଲାଗୁଛି ଟିଭିଟା ହିଁ ଭଲ ମାନେ ହେଇଯିବ। ସେ ଯେତିକି ପାରୁଛନ୍ତି ବୋଧେ ସଜେଇ ଦେବେ। ତ ସିଏ ଯେହେତୁ କହିଥିଲେ କି ମାନେ ଦୁଇଟା ଜିନିଷ ଆଣିବା ପାଇଁ, ତ ଆମର ଦୁଇଟା ଜିନିଷ ଅଣା ହେଇଛି। ଏଗୁଡ଼ା ତା'ର ଦେଖ ମେନ୍ ଜିନିଷ ଗୁଡ଼ା କିଛି ଅଛି, ସେଗୁଡ଼ାକୁ କିଣିକି ଅଣା ହେଇଛି। ତ ସେଗୁଡ଼ା ଗୋଟେ ପଡ଼ିଲା 700 ଟଙ୍କା, ଆଉ ଗୋଟେ ପଡ଼ିଲା 80 ଟଙ୍କା। ତ ଟୋଟାଲ୍ 780 ଟଙ୍କା ପଡ଼ିଗଲା। ଫେର୍ ଟିଭିକୁ ସଜେଇବା ନେଇକି ଯେ ଅଣା ହେଇଛି ସିଏ ସଜଉଛନ୍ତି ହେଲା। କିନ୍ତୁ ଦେଖ ସିଏ ସଜଉଥିଲେ ପୁଣି କିସ ହେଲା କି ମାନେ ଯେ ଟିଭିଟା ଆମର ମାନେ ଯେ ପାର୍ଟଟା ଆମର ଅଣା ହେଇଥିଲା, ସେ ପାର୍ଟଟା ଦୋକାନୀ କିସ କରିଛି କି ମାନେ ଅଲଗା ଦେଇଦେଇଛି। ବିକଜ୍ ସେ ପାର୍ଟ ମାନେ ସେ ଟିଭିର ଆଉ ଆସୁନି ହେଲା, ଅଲଗା ପାର୍ଟ ଦେଇଦେଇଛି। ଏବେ ହଇରାଣଟା ଆମେ ହିଁ ହେବ ନା, ଆଉ କିଏ ହେବ ହଇରାଣ? ଆଉ ତ କେହି ହେବନି ନା। ତ ଆମକୁ ହିଁ ସବୁ କରତେ ହେବ। ଏଇନା ବହୁତ ହି ଟେନସନ୍ ଅଛି, ବହୁତ ହି ମାନେ ଭାବିଲା ବେଳକୁ ରାଗ ଲାଗୁଛି। ତ ହଠାତ୍ ଏତେ ପଇସା ନାହିଁ, କିସ କରିବୁ? ଟିଭିଟା ଖରାପ ହେଇଗଲା, ମାନେ ନୂଆ ଟିଭି ଗୋଟେ ତଥାପି ଆଣିତେ ହେବ। ବାକି ଏଇ ଟାଇମ୍ରେ ଯଦି ଟିଭି ନ ରହିବ ଆମେ ଚାଷ ବିଷୟରେ କିଛି ଜାଣିପାରିବାନି, କେମିତି ଦେଖିବା, ଜାଣିବା କେମିତି? ତାই ଗୋଟେ କିଛି ପ୍ଲାନ୍ କରିକି ଦେଖାଯାଉ, ଠାକୁରଙ୍କ ଦୟାରୁ କିସ କରାହେବ।